ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନ୍କୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଜି ଆମେ ମଟନ୍ କରି ବନେଇବା ପାଇଁକା ଯାଉଛେ। ଏଇଟା ବନେଇବା ବହୁତ ଇଜି ଆଉ ବହୁତ କମ୍ ଟାଇମ୍ରେ ବି ଏଇଟା ବନିଯାଇଥାଏ। ଆଜ୍ଞା ହଁ, ଆଜି ଆମ ପ୍ରେସର୍ କୁକର୍ରେ ମଟନ୍ କରି ବନେଇବା। ଏଇଟା ବନେଇବା ଯେତିକି ଇଜି, ଖାଇବା ପାଇଁ ମଧ୍ୟ ସେତିକି ହିଁ ସୁପର୍ ଟେଷ୍ଟ ଲାଗିଥାଏ। ଆପଣ ନିଶ୍ଚୟ ମାନେ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ଦେଖିଲେ ନିଶ୍ଚୟ ଜାଣିପାରିବେ ଏଇଟା କେତେ ଜଲ୍ଦି ବନିଯାଇଥାଏ ଆଉ କେତେ ଇଜିଲି ବନିଯାଏ। ଏବେ ଆସିଲେ ଦେଖିନେବା ଆଜିର ରେସିପି। ଆମେ ପ୍ରେସର୍ କୁକର୍ରେ ମଟନ୍ କରି ବନେଇବା ପାଇଁକା ଯାଉଛେ। ଏଇଟା ବହୁତ ହିଁ ଜଲ୍ଦି ଆଉ ବହୁତ ଇଜିଲି ବନିଯାଇଥାଏ। ଏଠି ମୁଁ ଅଧ କିଲୋ ମଟନକୁ ଭଲ ଭାବରେ ଧୋଇକି ରଖିଦେଇଛି। ମଟନ ପାଇଁ ଏଠି ମୁଁ ତିନୋଟି ମିଡିୟମ ସାଇଜ୍ର ପିଆଜକୁ ପତଳା ପତଳା ଭାବରେ କାଟିକି ରଖିଦେଇଛି। ଦୁଇଟି ମିଡିୟମ ସାଇଜ୍ର ଆଳୁକୁ ବଡ଼ ବଡ଼ ସାଇଜ୍ର କାଟିକି ମୁଁ ଏଠି ନେଇଯାଇଛି। ଦୁଇଟି ମିଡିୟମ ସାଇଜ୍ର ଟମାଟୋକୁ ମଧ୍ୟ ଏଠି ମୁଁ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। ଅଦା ରସୁଣ ପେଷ୍ଟକୁ ଏଠି ମୁଁ ନେଇଛି। ମସଲାରେ ଏଠି ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମଟନ ମସଲା, ଲଙ୍କା ଗୁଣ୍ଡକୁ ନେଇଯାଇଛେ। ଏଠି ମୁଁ ଗରମ ମସଲା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ କାଶ୍ମୀର ଲଙ୍କା ଗୁଣ୍ଡକୁ ନେଇଯାଇଛି। ଧନିଆ ପତ୍ରକୁ ଏଠି ମୁଁ ନେଇଛି। ପ୍ରଥମେ ଆମେ ପ୍ରେସର କୁକରରେ ସୋରିଷ ତେଲକୁ ଦେଇଦେବା। ତ ପ୍ରଥମେ ଆମେ ଏଥିରେ ଆଳୁକୁ ପକେଇ ଆଳୁକୁ ଭଲ ଭାବରେ ଟିକେ ଭାଜି ନେବା। ଭଜାଟି ଏବେ ଆମର ରେଡି ହେଇସାରିଛି, ତାକୁ ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଆଉ ଟିକେ ସେଇ ପ୍ରେସର କୁକରରେ ଆମେ ଆଉ ଟିକେ ତେଲକୁ ଦେଇଦେବା, ସୋରିଷ ତେଲକୁ। ସେଥିରେ ମୁଁ ଗୋଟା ଡାଲଚିନିକୁ ଦେଇଦେଇଛି, ଗୋଟେ ଗୁଜୁରାତିକୁ ପକେଇ ନେଇଛି ଏବଂ ଗ୍ୟାସ୍ର ଆଞ୍ଚକୁ ସ୍ଲୋରେ ରଖିଦେଇଛି ଏବଂ ତାକୁ ଟିକେ ଭଲ ଭାବରେ ଭାଜି ହେବା ପାଇଁକା ଛାଡ଼ିଦେଇଛି। ତ ଏଇଟା ଏବେ ଆମର ଭାଜି ହେଇସାରିଲାଣି। ଏବେ ଆମେ ଏଥିରେ ଗୋଟିଏ ସ୍ପୁନ୍ ଚିନିକୁ ଦେଇଦେବା। ତାରେ କଲର୍ଟି ବହୁତ ଭଲ ଆସିବା ପାଇଁକା ବା କଲରଫୁଲ୍ ଦେଖାଯିବା ପାଇଁ ଧୀରେ ଧୀରେ ଚିନିକୁ ମେଲ୍ଟ ହେବା ପାଇଁକା ଛାଡ଼ିଦେବା। ଗ୍ୟାସ୍ର ଆଞ୍ଚକୁ ସ୍ଲୋରୁ ମିଡ଼ିୟମ୍ରେ ରଖିବେ। ଏଥିରେ କଟା ପିଆଜକୁ ଦେଇଦେବା ଏବଂ ପିଆଜକୁ ଭଲ ଭାବରେ ଭାଜିବା ପାଇଁକା ଛାଡ଼ିଦେବା ବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଏମିତି ହିଁ ଭାଜି ଚାଲିଥିବା। ଏବେ ଦେଖନ୍ତୁ ପିଆଜଟି ଆମର ପ୍ରାୟତଃ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏବଂ ମସଲାଟିକୁ କଷିବା ପାଇଁକା ଆମେ ଏମିତି 3-4 ମିନିଟ ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରେ ରଖି ଆକୁ ଆମେ ଏମିତି ହିଁ ଭାଜି ନେବା, ଯେଉଁଟା ପର୍ଯ୍ୟନ୍ତ କି ମସଲାରୁ ତେଲଟି ନ ଛାଡ଼ି ଆସିଛି। ଏବେ ମସଲାର ତେଲଟି ଆମର ଅଲଗା ହେଇସାରିଲାଣି। ଏବେ ମୁଁ ଏଥିରେ ତେଜପତ୍ରକୁ ଦେଇଦେଇଛି। ଏଥିରେ ଆମେ ଟମାଟୋକୁ ଦେଇଦେବା। ଆମେ ସିଝିବା ପର୍ଯ୍ୟନ୍ତ ଏମିତି ହିଁ ଭାଜି ନେବା। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ପାଣିକୁ ମଧ୍ୟ ଦେଇପାରନ୍ତି, ଟମାଟୋ ଜଲ୍ଦି ସିଝିବା ପାଇଁକା ବା ଭଲ ଭାବରେ ସିଝିବା ପାଇଁକା। ଏବେ ମୁଁ ଏଥିରେ କାଶ୍ମୀର ଲଙ୍କା ଗୁଣ୍ଡକୁ ଦେଇଦେଇଛି। ମୁଁ ଚିଲି ପାଉଡରକୁ ବି ଦେଇଦେଇଛି। ହଳଦୀକୁ ଆମେ ଦେଇଦେଲେ ଏବେ ଆମେ ଗୋଟେ ସ୍ପୁନ୍ ଜିରା ବା ଜିରା ଗୁଣ୍ଡକୁ ଦେଇଦେଇଛେ। ଧନିଆ ଗୁଣ୍ଡକୁ ଦେଇଦେଲେ ଏବେ ଆମେ ଏଥିରେ ମଟନ ମସଲାକୁ ମଧ୍ୟ ପକେଇ ନେଇଛେ। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲେ ଏବେ ଏସବୁକୁ ଆମେ ଭଲ ଭାବରେ ମିଶେଇ ନେବା। ଅଳ୍ପ ଟିକେ ପାଣିକୁ ମଧ୍ୟ ଆମେ ଏଥିରେ ଦେଇଦେଇଛେ, ନହେଲେ ମସଲାଟି ଆମର ଲାଗିଯିବ।
ग्रीन मटर को दे देइछे गोटे कप ग्रीन मटर को एठी मु ऐड करछी आपन चाहिले एथरे पकिए परंती नहले न भी पकेले चलिबो एबे आमे मटन को पकिए देबा एवं 4-5 मिनट एमिति आपको आमे कसी चलिथिबा गैस आंच को स्लो रु मीडियम रे रखिबे आ मटन को एमती ही कसी चलिथिबे मसला सहित भल भाव एबे आमे एथिरे आलू को पकिए देबा मन रखिबे आलू को भाजिकी ही पकेबे आलू को आगु भाजी दे थी एबे आलू को पकई आलू को मटन सहित भल भाव आहुरी 4-5 मिनिट पर्यंत एमती ही कसी नबा एबे मटन टी आमर बहुत भल भाव कसी हो आसला एबे आकु आमे टिके घोड़े नबा फोन थरे चेक करी नबा मटन टी आमर बहुत भल भाव कसी हो आसला आ बहुत भल कलर भी आसची एबे एथरे आमे पानी को दे दबा एवं तीनोटी सीटी बाजिबा पई का बा सीटी हवा पई का आको में एमती ही छाड़ दबा मटन टी आमर सिजी सारी आ बहुत बढ़िया कलर भी तार आसी शेषे आम ए धनिया पत्र को दे दबा शेषे गरम मसला को मध्य पकई नबा एबे मु मटन को गोटे प्लेट को काढ़ी देखेबी एटा केते भल भाव सीझी सारी देखंतु एटा भल भाव सीझी सारी देखंतु आलूटी मध्य बहुत भल भाव सीझी सारी तो एबे आमर रेडी हो गला मटन करी प्रेशर कुकर मटन करी एटा बनिया बहुत इजी आ खाइबा पई मध्य बहुत ही भल लगुच आज रेसीपी आपण मानक लगेगा जदि भल लगे भी लाइक कर दिंतु आम चैनल को यदि आप सब्सक्राइब करना भी सब्सक्राइब करनी देखा नेक्स्ट वीडियो से विदाय दिंतु नमस्कार।